ଆଜି ହେଉଛି ପଶ୍ଚିମ ଓଡ଼ିଶାର ମହାନ ପର୍ବ ଭାଇ ଜିଉତିଆ ଓଷା। ଏହି ପର୍ବରେ ଭାଇର ଦୀର୍ଘାୟୁ କାମନା ପାଇଁ ଭଉଣୀମାନେ ପାଳନ କରିଥାନ୍ତି ନିର୍ଜଳ ଉପବାସ। ଏମିତି ଏକ ନିଆରା ପର୍ବ ଦେଖିବାକୁ ମିଳିଥିଲା ବଲାଙ୍ଗୀର ଜିଲ୍ଲା ସଇଁତଳାସ୍ଥିତ ସର୍ବଜନୀନ ନବରାତ୍ର ଦୁର୍ଗାପୂଜା ମଣ୍ଡପଠାରେ। ଦୁର୍ଗା ମଣ୍ଡପଠାରେ ସହରର 1500ରୁ ଉର୍ଦ୍ଧ୍ୱ ଯୁବତୀ ଓ ମହିଳାମାନେ ଏକତ୍ରିତ ହୋଇ ଜାତି ଭେଦଭାବ ଭୁଲି ଭଉଣୀମାନେ ଭାଇ ଜିଉତିଆ ବ୍ରତ ପାଳନ କରିଥାନ୍ତି। ପ୍ରଥମେ ନିର୍ଜଳ ଉପବାସ ରହିବା ସହ ନଦୀବନ୍ଧକୁ ଗାଧୋଇବା ପାଇଁ ଯାଆନ୍ତି। ସେଠାରେ ନଦୀପଡ଼ା ଓ ବନ୍ଧ ହିଡ଼ରେ ବାଲିବେଦୀ କରି କାକୁଡ଼ି ବଳି ଦେଇ ପୂଜା ଅର୍ଚ୍ଚନା କରିଥାନ୍ତି। ତାପରେ ସନ୍ଧ୍ୟାରେ ପୂଜା ସାମଗ୍ରୀ ଧରି ମାଆଙ୍କ ମଣ୍ଡପକୁ ଆସିଥାନ୍ତି। ଭଉଣୀମାନେ ଏଇନେ ଆସିକରି ଯେନ୍ ହିସାବରେ ଏଇନେ ଭାଇଜିତାରେ ପାଳନ କରୁଛନ୍ ଏବଂ ଗୋଟେ ଜାଗାରେ ଏଇନେ ଦୁର୍ଗା ପୂଜା ମଧ୍ୟ ହେଉଛେ, ନବରାତ୍ର ଦୁର୍ଗା ପୂଜା, ଏବଂ ଗୋଟେ ଜାଗାରେ ମଧ୍ୟ ଭାଇଜିତା ହେଉଛେ, ଯେଉଁଟାକି ଆପଣମାନେ ବି ନିଜେ ଦେଖୁଛନ୍। ଆର୍ ଅତି ସୁନ୍ଦର ହିସାବରେ ଶାନ୍ତି ଶୃଙ୍ଖଳା ହିସାବରେ ଆମର ଯେନ୍ଟାକି ଏଇନେ ଭାଇଜିତା ଆମର ଭଉଣୀମାନେ ଆଜି ଯେନ୍ ଭାଇଜିତା ତାଙ୍କର ଭାଇମାନଙ୍କୁ ଭାଇ ଯେନ୍ କାଲି ସକାଳେ ଆଇ ଉପବାସ ରହିବେ ଏବଂ କାଲି ସକାଳେ ସେମାନେ ଜିଉତିଆ ବାନ୍ଧିବେ ଏବଂ ଭାଇର ଦୀର୍ଘ ଆୟୁ ଯେଉଁଟାକି ସେମାନେ କାମନା କରିବେ ମା ଦୁର୍ଗାଙ୍କର ପାଖେ। ସେମାନେ ଦେଖୁଛନ୍ ବହୁତ ଆମର ଭଉଣୀମାନେ ସବୁ ପୂଜା ଲାଗି ଆସିଛନ୍, ମାନେ ସବୁ ଭାଇମାନଙ୍କର ଲାଗି ନିର୍ଜଳା ଉପବାସ କରୁଛନ୍। ବହୁତ ସୁନ୍ଦର ହେଉଛି ପୂଜା ଦେଖିକରି, ଆପଣମାନଙ୍କୁ ବି ଖୁସି ଲାଗୁଛି। ପୂଜାରେ ପଣ୍ଡିତ ରାଧାକାନ୍ତ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ କିରଣ ମିଶ୍ର, ବିକ୍ରମ ମିଶ୍ର, ନବଗନ ଷଡ଼ଙ୍ଗୀ, ମାନସ ମିଶ୍ର, ଶଙ୍କର ପାଣିଗ୍ରାହୀ ଓ ସାଧୁଚରଣ ଦାସ ପୂଜା କାର୍ଯ୍ୟରେ ସହଯୋଗ କରିଥିବା ବେଳେ କମିଟି ସଭାପତି ସୁରେନ୍ଦ୍ର ସିଂ ଭୋଇ, ସମ୍ପାଦକ ସୁବୋଧ ମିଶ୍ର, ସୁବାସ ରଥ, ବଜରଙ୍ଗଲାଲ ଅଗ୍ରୱାଲ, ପ୍ରମୋଦ ଦାସ, ଭଗବାନ ଯୋଶୀ, କାର୍ତ୍ତିକ ଦଣ୍ଡସେନା, ଲକ୍ଷ୍ମଣ ବୈଠାରୁ, ମଦନ ବହିଦାର ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।